ମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ନଜର ପକାଇବା ଆଜିର ଖବର ଗୁଡିକ ଉପରେ। ବାଲିପାଟଣାରେ ଦିନକୁ ଦିନ ଚୋରି ଡକାୟତି ବଢି ଚାଲିଛି। ବାଲିପାଟଣା ଛକରେ ଥିବା ଏକ ମୋବାଇଲ ଦୋକାନରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ବାଲିପାଟଣା ଛକରେ ଥିବା ପ୍ରତୀକ ରାଉତରାୟଙ୍କ ମୋବାଇଲ ଦୋକାନରୁ 4 ଲକ୍ଷରୁ ଅଧିକ ଟଙ୍କାର ମୋବାଇଲ ଲୁଟି ନେଲେ ଦୁର୍ବୃତ୍ତ। ଆଜବେଷ୍ଟ ଭାଙ୍ଗି ଦୋକାନ ଭିତରେ ପ୍ରବେଶ କରିଥିଲେ ଲୁଟେରା। ଯିବା ସମୟରେ ଦୁର୍ବୃତ୍ତମାନେ ଏକ ହେଲମେଟ ଛାଡି ଯାଇଥିଲେ। ପରେ ଦୋକାନୀ ପୋଲିସକୁ ଫୋନ ଯୋଗେ ଖବର ଦେବା ପରେ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର। ଗୋରୁ ଭର୍ତ୍ତି ହୋଇଥିବା ପିକଅପ୍କୁ ଜବତ କରିଛି ବେଗୁନିଆ ପୋଲିସ। ବେଗୁନିଆ ମିନି ଷ୍ଟାଡିୟମ ନିକଟରୁ ଏକ ଗୋରୁ ଭର୍ତ୍ତି ହୋଇଥିବା ପିକଅପ୍କୁ ବେଗୁନିଆ ପୋଲିସ ଜବତ କରିଛି। ପୋଲିସଙ୍କ ସୂଚନା ଅନୁଯାୟୀ ଗୋ ଚାଲାଣରେ ବେଗୁନିଆ ଅଞ୍ଚଳ ଶୀର୍ଷରେ ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପିକଅପ୍ ଭ୍ୟାନ୍ରେ ଗୋରୁ ଭର୍ତ୍ତି କରି କୋଲକାତା ଓ ବାଂଲାଦେଶ ଚାଲାଣ କରୁଥିବା ବେଳେ ବେଗୁନିଆ ପୋଲିସ ଜବତ କରିଛି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର। ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ ୱେରେ ଖୋଲିଲା ଫାଷ୍ଟ ଟ୍ରାକ୍ କୋର୍ଟ। ନାରୀମାନଙ୍କ ସମ୍ମାନକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ 21ଟି ଫାଷ୍ଟ ଟ୍ରାକ୍ କୋର୍ଟ ସହିତ ଏହାକୁ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ କୋର୍ଟର ନବନିଯୁକ୍ତ ବିଚାରପତି ମୁରଲୀଧର ପ୍ରଧାନ, ବାର୍ ଆସୋସିଏସନ ସଭାପତି ନିର୍ମଳ କିଶୋର ଦତ୍ତ ଉପସଭାପତି, ଦେବୀଦତ୍ତ ବାରିକ ସମ୍ପାଦକ, ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ www.cfisamachar.com କୁ ଲଗ୍ଇନ୍ କରନ୍ତୁ। ରହୁଛୁ, ନମସ୍କାର।